ହେ ପ୍ରଭୁ, ଆଜି ଘାସ ଓ ମହୁ ଚାଷ ପ୍ରବଚନ ଶୁଣିବାକୁ ଇଚ୍ଛା ହେଉଛି। ଦୟାକରି ଘାସ ଓ ମହୁ ଚାଷ ପ୍ରବଚନ ଦିଅନ୍ତୁ। ପ୍ରଥମ କଥା ଆମେ ବୁଝିବା ଦରକାର ଯେ ଘାସ ଓ ମହୁ ଚାଷ କଲେ ଆମ୍ଭର କି ଲାଭ? ପ୍ରଥମେ ନିଜର ଲାଭ ଏବଂ କ୍ଷତି ବୁଝିକରି କରିବା ଆବଶ୍ୟକ। ଯୋଡ଼ିଏ ଯୋଡ଼ିଏ ଶବ୍ଦ, ଲାଭ ହେବ ନହେଲେ କ୍ଷତି ହେବ। ତେଣୁ ଘାସ ଚାଷ ଓ ମହୁ ଚାଷ ଏହା ହେଲା 12 ବର୍ଷକ 12 ମାସ, 365 ଇଣ୍ଟୁ 7, ସେ ଆପେ ଆପେ ହେବ। ଅର୍ଥାତ ଅନ୍ୟ ଜିନିଷରେ ବିରକ୍ତି ଆସିପାରେ, କିନ୍ତୁ ଏଥିରେ କ'ଣ କ'ଣ ଲାଭ ମିଳିବ ନା 33 କୋଟି ଦେବୀ ଦେବତା କୃପା କରନ୍ତି। ଘାସ ଚାଷ ଏବଂ ମହୁ ଚାଷ ଦ୍ୱାରା 33 କୋଟି ଦେବୀ ଦେବତା କୃପା କରନ୍ତି। ଘିଅ, ମହୁ ଆଦି ଅମୃତ, ପାଣି, ପବନ, କିରଣ ଶକ୍ତି ହେତୁ ଜୀବନ ପରମ ଆନନ୍ଦରେ, ପରମ ଶାନ୍ତିରେ କଟେ। ସମସ୍ତ ସାଂସାରିକ ଦୁଃଖରୁ ମୁକ୍ତି ମିଳେ, ସାଂସାରିକ ଦୁଃଖରୁ ମୁକ୍ତି ମିଳେ। ଆହୁରି କ'ଣ ଅଛି ନା ଯୋଗ, ଆୟୁର୍ବେଦ, ବାୟୁଶାସ୍ତ୍ର ଆଉ ନାହକ ପଣ୍ଡିତଙ୍କ କପଟରୁ ମୁକ୍ତି ମିଳେ। ରୋଗ, କରଜ, କଳି ଝଗଡ଼ା, ଦୁର୍ଘଟଣା ଆଦିରୁ ସମସ୍ତ ଦୁଃଖରୁ ମୁକ୍ତି ମିଳେ। ଘାସ ଚାଷ ମହୁ ଚାଷ ବିଷୟରେ, ମହୁ ଚାଷ ପାଇଁ ବେପାରୀଙ୍କ କପଟରୁ ମୁକ୍ତି ମିଳେ। ବେଶଧାରୀ, କେଶଧାରୀ, ଚିତା କଟା ଧାର୍ମିକଙ୍କ କପଟରୁ ମୁକ୍ତି ମିଳେ।